ଏଣନ୍ତୁ ସବୁକିଛି ଶସ୍ତାରେ ଗ୍ୟାରେଣ୍ଟି ସହିତ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି ଆପଣମାନେ ଯାହା କିଛି କିଣୁଛନ୍ତି ତାହା ଆପଣଙ୍କୁ ମିଳିଥାଏ MRP ରେଟ୍ରେ, ଯାହାକି ମ୍ୟାକ୍ସିମମ୍ ରେଟ୍ ପ୍ରାଇସ୍ ହୋଇଥାଏ। କିନ୍ତୁ ସେହି ପ୍ରଡ଼କ୍ଟ ଯଦି ଆପଣଙ୍କୁ ହୋଲସେଲ୍ ରେଟ୍ରେ ମିଳିବ ତ ଆପଣଙ୍କୁ ତାହା ବହୁତ ଶସ୍ତା ପଡ଼ିଯିବ। ତ ଚାଲନ୍ତୁ ଦେଖିବା କେତେ ୱେବସାଇଟ୍ ଯେଉଁଥିରେ ଆପଣଙ୍କୁ ସବୁକିଛି ହୋଲସେଲ୍ ରେଟ୍ରେ ମିଳିପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ୍ରୋମ୍ ଖୋଲନ୍ତୁ ଏବଂ ସର୍ଚ୍ଚ କରନ୍ତୁ ୱାଇଡର। ଚାଲନ୍ତୁ ତ ୱାଇଡର ପେଜ୍ ଖୋଲିଗଲା। ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଜିନିଷ ମିଳିବ। ଏଠି ଦେଖନ୍ତୁ ଆପଣ ଶାଢ଼ୀ ଡ୍ରେସ୍ ବଗେରା ମିଳିଯିବ, ମୋବାଇଲ୍ ଆକ୍ସେସରିଜ୍, ବାଇକ୍ ହେଲମେଟ୍, ବାଇକ୍ ପାର୍ଟସ୍ ସବୁକିଛି ମିଳିଯିବ। ଦେଖନ୍ତୁ ତ ଚାଲନ୍ତୁ ଆମେ ସର୍ଚ୍ଚ କରିବା। ଚାଲନ୍ତୁ ଦେଖିବା ଗ୍ରାଇଣ୍ଡର। ତ ଆପଣ ଦେଖିପାରୁଥିବେ ଏଠାରେ ଗ୍ରାଇଣ୍ଡରର ପ୍ରାଇସ୍ ହେଉଛି 1793 ଟଙ୍କା। ତ ଏହି ସେମ୍ ଗ୍ରାଇଣ୍ଡରକୁ ଆମେ ଚାଲନ୍ତୁ ଅନ୍ୟ ସପିଂ ୱେବସାଇଟ୍ରେ ଦେଖିଦେବା। ଚାଲନ୍ତୁ ଫ୍ଲିପକାର୍ଟରେ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ସେଇ ସେମ୍ ଗ୍ରାଇଣ୍ଡର ଆପଣଙ୍କୁ ଏଠି 2248 ଟଙ୍କା ମିଳିଯାଉଛି। ତ ଟୋଟାଲି ଆପଣଙ୍କ 500 ଟଙ୍କା ଡିଫରେନ୍ସ ରହୁଛି। ତ ଚାଲନ୍ତୁ ଆମାଜନରେ ଦେଖିନେବା। ଆପଣ ଦେଖିପାରୁଥିବେ ସେଇ ସେମ୍ ଗ୍ରାଇଣ୍ଡର ଆପଣଙ୍କୁ ଏଠି ମଧ୍ୟ 1900 ଟଙ୍କାରେ ମିଳିଯାଉଛି। ତ ଆମେ ୱାଇଡରକୁ ଯିବା। ତ ଦେଖନ୍ତୁ ଆପଣଙ୍କୁ ଯେଉଁ ଗ୍ରାଇଣ୍ଡର 1700 ଟଙ୍କା ମିଳୁଛି ସେ ଗ୍ରାଇଣ୍ଡର ଫ୍ଲିପକାର୍ଟ ବାଲା 2200 ଏବଂ ଦେଖନ୍ତୁ ଫ୍ଲିପକାର୍ଟ ବାଲା 2200 ଟଙ୍କା ଏବଂ ଆମାଜନରେ ଆପଣଙ୍କୁ 1900 ଟଙ୍କା ଦେଖାଯାଉଛି। ଦେଖନ୍ତୁ ତ ଆପଣ ଡାଉଟ୍ ଥିବ ଯେ ଭାଇ ୱେବସାଇଟ୍ ତ କହିଦେଲ ଜିନିଷ ତ କିଣିବ, ଇଜି ରିଟର୍ଣ୍ଣସ୍ ପ୍ରଡ଼କ୍ଟ କ୍ୱାଲିଟି, ତ ଆପଣ ବିଲକୁଲ ଆଖି ମୁଜି ବିଶ୍ୱାସ କରିପାରିବେ। ଏଠି ଦେଖିନିଅନ୍ତୁ ଆପଣଙ୍କର ଇଜି ରିଟର୍ଣ୍ଣ ଅଛି, ସବୁକିଛି ସିଷ୍ଟମ୍ ଏଠି ପ୍ରଡ଼କ୍ଟର ଡିଟେଲ୍ ଅଛି। ଦେଖନ୍ତୁ ପ୍ରଡ଼କ୍ଟ ଡିଟେଲ୍ ଅଛି, ଆପଣ ଟ୍ରଷ୍ଟ କରିପାରିବେ। ତ ବାସ୍ ଏଠି ସେମାନେ ଗୋଟେ କଣ୍ଡିସନ୍ ଲାଗୁ କରୁଛନ୍ତି, ଆପଣଙ୍କୁ ମିନିମମ୍ କ୍ୱାଣ୍ଟିଟି 2ଟା କିଣିବାକୁ ପଡ଼ିବ। ତ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ଆପଣ ବନ୍ଧୁ ବା ସାହି ପଡ଼ିଶା କାହା ସହିତ ବି ମିଶିକି ଗ୍ରାଇଣ୍ଡର କିଣିପାରିବେ। ଯଦି ଆପଣଙ୍କୁ 500 ଟଙ୍କାର ଡିସକାଉଣ୍ଟ ମିଳୁଛି ତ ଆପଣ କାହିଁ ନ କିଣିବେ। ତ ନିଶ୍ଚିତ ଭାବେ ୱେବସାଇଟ୍କୁ ଚେକ୍ କରନ୍ତୁ। ମୁଁ ଆଶା କରେ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ ଜିନିଷ। ତ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ଜାଣିବା ପାଇଁ। ଥ୍ୟାଙ୍କ ୟୁ, ଧନ୍ୟବାଦ।